ଭାଇ ଯେ ମୁଁ ବି ଛୋଟ ଥିଲି ନା ଏମିତି ମୁଁ ସ୍କୁଲ ଯାଉଥିଲି ଲୋକ ମୋତେ ପଚାରେ ଆଜି ଅଣ୍ଡା ବାରିକି ମୁଁ କହେ ନା ଆଜି ଅଣ୍ଡା ବାରି ନା ଭାଇ ମିଲମିକର ଏ ଆଜି ଅଣ୍ଡା ବାରିକି ଆଜି ମିଲମିକର ନା ପିଲାଙ୍କଠାରୁ ବିଦ୍ୟା ନେଇକି ଚାଲି ଚାଲି ଆସିଲି ନୂଆ ଘର ପାଖରୁ ନୂଆ ଘର ମୋ ଚଣ୍ଡିଆ ଯୋଉ ଯିବାର ଥିଲା ସେ ସାଇଡ୍ ସାରା ପୁରା ପାଣି ଆସିଥିଲା କ'ଣ କରି ସେଠୁ ପୁରୁଣା ଘରୁ ପଳେଇ ଆସିଲି ମୋତେ ଦାଢ଼ି ଗାଡ଼ି ନିଶ ଗୋଟେ କାଟିବାର ଥିଲା 4ଟା ବେଳେ ଭୋଜି ଥିଲା ଯିବାର ବି ଅଛି ସେଠୁ କିଛି ସମୟ ଦାଢ଼ି କାଟିଲା ରୁମ୍ କଲା ଫୋନ୍ କଲା ମୋତେ କହିଲା ଟିକେ ନୃସିଂହ ଯିବାର ଦରଗା ଟିକେ ରାହୁଲ ନା ଫୋନ୍ କାଣା ମୁଁ ଗଲି ଓମ୍ ସହିତ ବସିକି ଚାଲିଗଲି ଦରଗା ପାଖକୁ ଭାଇ ଗାଡ଼ିରେ ଗଲାବେଳେ ଯୋଉ ଗରମ ଲୋ ବାପ ପୁରା ଦେହ ପୁରା ନିଆଁ ପଡ଼ିଲା ଲାଗୁଥିଲା ସେଥିରୁ ମୁଁ କହିଲି ନା ଭାଇ ଗନ୍ଧ ହାଟ ଚାଲ ଛାଇ ଟିକେ ମିଳେ ପଛେ ସେଇଠୁ ଯିବା ଭଲ ଠିକ୍ ତାପରେ ବନ୍ଧ ହାଟ ଗଲାବେଳେ ପାଉର ଆଣିଲା ବେଳେ ଛିଡ଼ା ଥିଲା ତାକୁ ଧରିକି ପଳେଇ ଆସିଲି ସ୍କୁଲ ପାଖରେ ଓମ୍ ଗଲା ଛାଡ଼ିବା ପାଇଁ ତାକୁ ଓମ୍ କହିଲା ତୁ ବି ଚାଲ ମୋ ସହିତ ଭିତରେ ଛାଡ଼ିବା ମୁଁ କହିଲି ନା ଭାଇ ତୁ ଯା ଛାଡ଼ିକି ତାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ ଆମ ଘରକୁ ଆସିଲା ପରେ ମୋତେ ଦାଢ଼ି ଟିକେ ଆଉ ଟିକେ କାଟିବାର ଥିଲା କାଟି କୁଟି ଦେଇ ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଗଲି ଭୋଜି ଖାଇବା ପାଇଁ ପିଲା ତା ଡନ୍ ମୁଁ ବସି ଚାଲିଲୁ ଭୋଜି ଭାଇ ଗଲା ଆମେ କିଛି ସମୟ ଲୋକ ଆସନ୍ତି ତାପରେ କିଛି ସମୟ ଲୋକ ଆସିଲା ପରେ ଚାଲିଗଲୁ ହେଲେ ଶଳା ଗଲାବେଳକୁ ସେଠି ପାଣି ଥାଏ ଯେ ଏତିକି ପାଣିରେ ପଶି ଭୋଜି ଖାଇବା ପାଇଁ ଯାଉଛୁ ଆମେ ଲୋକ ସବୁ ସେଠି ଆମକୁ ଖାଇବା ଦେଲେ ଖାଇବା ଦେଇକି ଦକ୍ଷିଣା ଧରି ଗାଡ଼ିରେ ବସି ଚାଲି ଆସିଲୁ ଯଦି ଭିଡ଼ିଓ ଭଲ ଲାଗିଥାଏ ସବସ୍କ୍ରାଇବ୍